ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ୱାକିନ୍ ଇଣ୍ଟରଭ୍ୟୁ ଅନ୍ CRPF ରହିଛି, ଯେଉଁଟାକି ଆପଏଣ୍ଟମେଣ୍ଟ ଯେଉଁ ଆପଏଣ୍ଟମେଣ୍ଟଟି ଅଛି ସେଇଟା ଅଛି ସ୍ପେଶିଆଲିଷ୍ଟ ମେଡ଼ିକାଲ ଅଫିସରମାନଙ୍କ ପାଇଁ। ତ ଏଥିରେ କମ୍ପ୍ଲିଟଲି 60-90 ପୋଷ୍ଟ ଅଛି ଆପଣମାନଙ୍କର। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଉ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି ତେବେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି କି ଏଥିରେ ସ୍ୟାଲେରୀ ଆପଣମାନଙ୍କୁ ବହୁତ ବଢ଼ିଆ ମିଳିବ। ଆପଣମାନେ ସ୍କ୍ରିନ୍ରେ ମୋର ଦେଖିପାରୁଥିବେ କି 85,000 ରହୁଛି CS ଡେଲିର ସ୍ୟାଲେରୀ। ଦେନ୍ ଏଇଭଳି ଭାବରେ ବହୁତ ଜାଗାର ବହୁତ ଅନ୍ୟ କିଛି ସ୍ୟାଲେରୀ ଅଛି ଆଉ ଏଇ ସ୍ୟାଲେରୀ ମୋର ଦେନ୍ 85,000 ଅର୍ ଇନ୍ ବିଟୱିନ୍ 85,000 ରହିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ ସହିତ କହିବି କି କେଉଁଭଳି ଭାବରେ ଆପ୍ଲାଏ କରିବି ଆଉ କ'ଣ କ'ଣ ଏଥିରେ ଭ୍ୟାକେନ୍ସିର ପୋଜିସନ୍ ରହିଛି। ସୋ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରଥମେ ତ ସ୍ୱାଗତ କରୁଛି। ତ ମୁଁ ଜଣାଇବା ପାଇଁ ଚାହୁଁଛି କି ଏଇ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିବ 15 ଆଉ 16 ସେପ୍ଟେମ୍ବରରେ 15 ଆଣ୍ଡ 16 ସେପ୍ଟେମ୍ବର, ଯେଉଁଟାକି ଇଣ୍ଟରଭ୍ୟୁ ହେବ କେଉଁଠି ନା ପ୍ରଥମଠୁ ହିଁ ମୁଁ ଷ୍ଟାର୍ଟ କରିବି। ଏଇଟା ଡେଲି ଟୁ କମ୍ପୋଜାଇଟ୍ ହସ୍ପିଟାଲ CRPF GC ରାମପୁର ଉତ୍ତରପ୍ରଦେଶର ଉତ୍ତରପ୍ରଦେଶଠାରେ ରହିବ। ସେଥିରେ କ'ଣ କ'ଣ ଭ୍ୟାକେନ୍ସି ରହିଛି? ଡେଲିରେ ଭ୍ୟାକେନ୍ସି ଅଛି ଆନ୍ଥେସିଆ ମେଡ଼ିସିନ୍, ଦେନ୍ ସାଇକିଆଟ୍ରି, ରେଡ଼ିଓଲୋଜି, ଅର୍ଥୋପେଡ଼ିକ୍ସ, ଏଥିରୁ 5 ଟୋଟାଲ ଭ୍ୟାକେନ୍ସି ଅଛି। 85,000 ସାଲାରି ମିଳିବ। ଯଦି ଆପଣଙ୍କ ଏଜ୍ ବିଲୋ 70 ଏଜ୍ ଅଛି ତେବେ ହିଁ ଆପଣମାନେ ଏଥିରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଏଥି ସହିତ କହିବା ପାଇଁ ଚାହୁଁଛି କି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ ସ୍ପେସିଫାଏଡ଼୍ ଡିଗ୍ରୀ ଯଦି ଅଛି ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଗୋଟିଏ ବର୍ଷ ଆଣ୍ଡ ତାରୁ କମ୍, ଅଧା ବର୍ଷ କିମ୍ବା 1.5 ବର୍ଷର ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ଆଫ୍ଟର୍ PG ଦେନ୍ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଥାର୍ଡ଼ କଣ୍ଡିସନ୍ ଏହା କି ଟୁ ଆଣ୍ଡ ହାଫ୍ ଇୟର୍, ମାନେ 2.5 ବର୍ଷର ଏକ୍ସପିରିଏନ୍ସ ଯଦି ଆପଣମାନଙ୍କର PG ଡିପ୍ଲୋମାରେ ଅଛି ତେବେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏଇଭଳି ଭାବରେ ବହୁତ ସାରା ଜାଗାରେ ଆଜମେରରେ ବି ମେଡ଼ିସିନ୍ ଆଉ ସର୍ଜନ୍ର ବହୁତ ଇମ୍ପୋର୍ଟାଣ୍ଟ ମାନେ ବହୁତ ଭ୍ୟାକେନ୍ସି ଅଛି। ଗୋଟେ ଗୋଟେ ସିଏ ଜାମ୍ମୁ, ରାମପୁର, ଭୋପାଳ, ଆହ୍ଲାବାଦ ଏଇଭଳି ଭାବରେ ଜାଗାରେ ଆପଣମାନଙ୍କର ଅଛି ଇଣ୍ଟରଭ୍ୟୁର ଲୋକେସନ୍। ଦେନ୍ ଆସନ୍ତୁ ବଢ଼ିବା ସେମ୍ ଗୁହାଟୀରେ ଯେଉଁ ଇଣ୍ଟରଭ୍ୟୁ ହେବ, ଗୁହାଟୀ ଆସାମର ଯେଉଁ ଇଣ୍ଟରଭ୍ୟୁ, ଏଥି ମଧ୍ୟ 3 ପୋଷ୍ଟ ଅଛି। ଦେନ୍ ଇମ୍ଫାଲରେ ବି ମଧ୍ୟ ଆପଣମାନଙ୍କର 4 ପୋଷ୍ଟ ଅଛି। ଏଥିସହିତ ସେଲଚାରରେ ମଧ୍ୟ ଆପଣଙ୍କର 5 ପୋଷ୍ଟ ଅଛି। ସେମ୍ ଟୁ ସେମ୍ ଏଥିରେ ବି ରହିବ। ଏଥିରେ ବି କ'ଣ ରହିଲା ନା ଆପଣଙ୍କ ପାଖରେ ଡିଗ୍ରୀ ବା ଡିପ୍ଲୋମା କରିଥିବା ଦରକାର, ସେଇ କନ୍ସର୍ନ ସ୍ପେଶିଆଲିଷ୍ଟ ହୋଇଥିବା ଦରକାର ଆପଣ, ଆଉ 1.5 ବର୍ଷର ଏକ୍ସପିରିଏନ୍ସ ଆଫ୍ଟର PG ରହିଥିବା ଦରକାର, ଆଉ ଟୋଟାଲି 2.5 ବର୍ଷର ଏକ୍ସପିରିଏନ୍ସ ଆଫ୍ଟର PG ଡିପ୍ଲୋମା ରହିଥିଲେ ବି ଚଳିବ। ଆଉ କହିବା ପାଇଁ ଚାହୁଁଛି କି ନାଗପୁରରେ 3 ପୋଷ୍ଟ ବାହାରିଛି। ସେମ୍ ଟୁ ସେମ୍ ଡେଟ୍ ଆପଣଙ୍କର ରହିବ, 15 ଆଉ 16 ସେପ୍ଟେମ୍ବରରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ ଅଛି। ଯେଉଁମାନେ ମେଡ଼ିକାଲ ରିଲେଟେଡ଼ ପାଠ ପଢ଼ୁଛନ୍ତି ତେବେ ତାଙ୍କ ପାଇଁ ବହୁତ ବଢ଼ିଆ ଖବର ଏଇଟା। ତ ଚାଲନ୍ତୁ ବଢ଼ିବା ଅନ୍ୟ ଏକ ଖବର, ଯେଉଁଟାକି ଓଡ଼ିଶା ଏରିଆ ପାଇଁ, ଏଇଟା କମ୍ପୋଜାଇଟ୍ ହସ୍ପିଟାଲ GC ରାଞ୍ଚିରେ ଇଣ୍ଟରଭ୍ୟୁ ହେବ। 15-16ରେ ଅଛି ବିଳାସପୁର, ରାଞ୍ଚି ଆଉ ଜଗଦଲପୁର, ଆଉ ଗୋଟେ ଜାଗା ହେଲା କି ମୁଜାଫରପୁର, ଅନ୍ୟ ଏକ ଜାଗା ହେଲା ଭୁବନେଶ୍ୱର। ଭୁବନେଶ୍ୱରରେ ବି ପାଥୋଲୋଜିରେ ଗୋଟିଏ ପୋଷ୍ଟ, ମେଡ଼ିସିନ୍ରେ ବି ଗୋଟେ ପୋଷ୍ଟ, ସର୍ଜନ୍ରେ ବି ଗୋଟେ ପୋଷ୍ଟ, ଟୋଟାଲି 3 ପୋଷ୍ଟ ଅଛି। ଆଉ ଯଦି ରାଞ୍ଚି କଥା କହିବା, ରାଞ୍ଚିରେ ବି 3 ପୋଷ୍ଟ, ବିଳାସପୁରରେ 5 ପୋଷ୍ଟ, ଆଉ ଜଗଦଲପୁରରେ ମଧ୍ୟ 7 ପୋଷ୍ଟ ଭ୍ୟାକେନ୍ସି ଅଛି। ଏଥିରେ ବି ସେମ୍ ଟୁ ସେମ୍ ଆଫ୍ଟର 2.5 ବର୍ଷ ଏକ୍ସପିରିଏନ୍ସ ଇନ୍ PG ଡିପ୍ଲୋମା ହୋଇଥିବା ଦରକାର। ଏଥିସହିତ ଗୋଟେ କଥା କି 1.5 ଇୟର୍ ଏକ୍ସପିରିଏନ୍ସ ଆଫ୍ଟର PG ଡିଗ୍ରୀ ହୋଇଥିଲେ ବି ଚଳିବ। ଅନ୍ୟ କିଛି କଥା କହିବା ପାଇଁ ଚାହୁଁଛି, ଆପଣମାନଙ୍କ ପାଖରେ ଆପଣଙ୍କ ଏଜ୍ ଲିମିଟ୍ 70 ଇୟର୍ ରହିଥିବା ଦରକାର, ଅର୍ ବିଲୋ ଟୁ ଦାଟ୍ ହୋଇଥିବା ଦରକାର। ଆଉ ତା ସହିତ ଆପଣମାନଙ୍କର ସ୍ୟାଲେରୀ ମଧ୍ୟ ବହୁତ ବଢ଼ିଆ ରହିବ, ଆଉ 85,000 ପର୍ ମନ୍ଥ ଏଇଭଳିଆ ଭାବରେ ରହିବ। ଆଉ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ ପାଇଁ ନୁହେଁ, କାହିଁକିନା ଏଇଟା ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ଫର୍ କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ ପାଇଁ ହିଁ ଅଟେ। ସରି, ଓକେ ଗାଇଜ୍, ତ ମୁଁ ଆପଣମାନଙ୍କୁ ଏ କଥାଟା କହିବି କି ଏଇରେ ବହୁତ ବଢ଼ିଆ ଜିନିଷଟି CRPF ହସ୍ପିଟାଲ ପାଇଁ ଡାଇରେକ୍ଟଲି ଆଫ୍ଟର ଦିସ୍ କମ୍ପ୍ଲିସନ୍ ଅଫ୍ ଦିସ୍ ଏଣ୍ଟାୟାର କ'ଣ କଲେ କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ ଆପଣମାନଙ୍କର ଡାଇରେକ୍ଟଲି ହୋଇଯାଇପାରେ। କ'ଣ ପରମାନେଣ୍ଟ ପୋଜିସନ୍ ମୁଁ କି ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି ସେଇଟା ହେବାର, ବଟ୍ ବହୁତ ବଢ଼ିଆ ଜିନିଷ କି ଆପଣମାନଙ୍କର ହୋଇଯାଇପାରିବ। ଠିକ୍ ଅଛି, ତ ଏହା ଥିଲା କିଛି ଆଜିର ବହୁତ ବଢ଼ିଆ ଜବ୍ ନ୍ୟୁଜ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ସେୟାର କରନ୍ତୁ, ନିଜର ବ୍ୟକ୍ତିଜଣ ସବୁ ଲୋକଙ୍କ ଦ୍ୱାରା ସାହାଯ୍ୟରେ ସେୟାର କରନ୍ତୁ, କାହିଁକିନା ଏହାଦ୍ୱାରା ସମସ୍ତେ ଜାଣିପାରିବେ କି ଏହି ଯେଉଁ ଭ୍ୟାକେନ୍ସି ଅଛି ଏଇଟା ସଠିକ୍ ଜାଗାରେ ପହଞ୍ଚିବା ଦରକାର। କାହିଁକିନା 70 ବର୍ଷରୁ ଏଜ୍ ମାନେ ବିଲୋ ରହିଥିବା ଦରକାର, ମାନେ ଏଇଟା ସବୁ ଲୋକଙ୍କ ପାଇଁ ଦରକାର। ସୋ ଥ୍ୟାଙ୍କ ୟୁ ସୋ ମଚ୍ ଗାଇଜ୍, ଜୟ ଜଗନ୍ନାଥ, ଚାଲନ୍ତୁ ଦେଖା ହେବା ନୂଆ ଭିଡ଼ିଓରେ।